ଓଡ଼ିଶାର ବିଶିଷ୍ଟ ଗାଥା କବି ରାଧାମୋହନ ଗଣନାୟକଙ୍କ ବିରଚିତ ଏବଂ ମୁକ୍ତି ମନ୍ତ୍ରରେ ଦୀକ୍ଷିତ ହୋଇଥିବା ଭାରତର ମୁକ୍ତି ଯୋଦ୍ଧା ଉଦାମ ସିଂଙ୍କ ଉପରେ ରଚିତ ହୋଇଥିବା ଏହି କବିତା ଉଦାମ ସିଂ ଏବଂ ଏହା ଅନେକ ଅନୁରୋଧ ମଧ୍ୟ ଥିଲା ଏହି କବିତା ଆବୃତ୍ତି କରିବା ନିମନ୍ତେ ଆସନ୍ତୁ ଏହାକୁ ଆଜି ଆମେ ଆବୃତ୍ତି କରିବା। ଜନ୍ମଦା ମୋର ଭାରତ ଭୂଇଁର ବହୁ ଦୂରେ ସାଥୀ ବହୁ ଦୂରେ ବହୁ ଦୂରେ ସାଥୀ ବହୁ ଦୂରେ ବନ୍ଦୀ ମୁଁ ଆଜି ଉଦାମ ସିଂ ଲଣ୍ଡନର ଏଇ କାରାପୁରେ ଲଣ୍ଡନର ଏଇ କାରାପୁରେ ସନ୍ମୁଖେ ମୋର ଫାଶି କାଠ ଶିଖ ସନ୍ତାନ ଶୁଣାଉଛି ମୁହି ଜନ୍ମ ମାଟିର ଜୟ ପାଠ ଜନ୍ମ ମାଟିର ଜୟ ପାଠ। ଅପରାଧ ମୋର ଅପରାଧ ମୋର ଶୁଣ ତେବେ ସାଥୀ ଶୁଣ ତେବେ ତରୁଣ ଅରୁଣ ଜୀବନେ ମୋହର ମୃତ୍ୟୁ ବରୁଛି କିଆଁ ଏବେ ମୃତ୍ୟୁ ବରୁଛି କିଆଁ ଏବେ ଝଡ଼ ବିପ୍ଳବ ସଂହାତେ ନରହନ୍ତା ସେ ଡାଇଆର ବୁକେ ଗୁଳି ମାରିଛି ମୁଁ ଏଇ ହାତେ ଗୁଳି ମାରିଛି ମୁଁ ଏଇ ହାତେ। ତୁମେ ଜାଣିଥିବ ତୁମେ ଶୁଣିଥିବ ଭଲ କରି ଶୁଣ ଏଇବାର ଭଲ କରି ଶୁଣ ଏଇବାର ଆମରି ଦେଶର ଆମରି ଜାତିର ଦୁଶ୍ମନ ଏଇ ଡାଇଆର ଦୁଶ୍ମନ ସେଇ ଡାଇଆର। ପଞ୍ଚ ନଦୀର ଅଞ୍ଚଳେ ରାତର ସୁଅ ବାହିଲା ସେଦିନ ଜାଲିଆନା ବାଗ ଭୂଇଁ ତଳେ ଜାଲିଆନା ବାଗ ଭୂଇଁ ତଳେ ଦୁର୍ମତି ସେଇ ଡାଇଆର କିଏ ସେ କହିବ ମଣିଷ ତାହାକୁ କିଏ ସେ କହିବ ମଣିଷ ତାହାକୁ ମଣିଷ ରୂପେ ସେ ଜାନୁଆର ମଣିଷ ରୂପେ ସେ ଜାନୁଆର। ତୀବ୍ର ତେଜରେ ସଭା ବସିଥିଲା କ୍ଷୁବ୍ଧ ଦଳିତ ଜନତାର କଥା ଉଠୁଥିଲା ବଡ ଧପ୍ପାବାଜ ଆମ ଏ ବିଦେଶୀ ସରକାର ଆମ ଏ ବିଦେଶୀ ସରକାର। ଯୁଦ୍ଧକୁ ଆମେ ସମ୍ପଦ ଦେଲୁ ଢାଳି ଦେଲୁ ଛାତି ଲହୁଧାର ଆମ ଦୁର୍ଦ୍ଦଶା ଦେଖିବାକୁ ଟିକେ ବିଚାରିଲା ନାହିଁ ସରକାର ବିଚାରିଲା କାହିଁ ସରକାର। ଶାସନ ନୀତିର ଶୋଷଣ ପେଷଣ ସହିବା ନା ଆଉ ମଥାପାତି ଶକ୍ତି ଏଥର ଦେଖାଇବା ଆମେ ଲୁହାରେ ଗଢ଼ିବା ଏଇ ଛାତି ଲୁହାରେ ଗଢ଼ିବା ଏଇ ଛାତି। ଗୁଡୁମ ଗୁଡୁମ ଆବାଜ ଶୁଭିଲା ହୁକୁମ ଦେଇଛି ଓଡ଼ାୟର ଅଗ୍ନିଶିଖାରେ କି ଖେଳ ଖେଳୁଛ ହୁସିଆର ଏବେ ହୁସିଆର ହୁସିଆର ଏବେ ହୁସିଆର। ବୁଲେଟ ଚାଲିଲା ଅସୁମାରି ଭାଗ ଭାଗ ହୋଇ ଛୁଟିଲେ ହଠାତ ତହିଁ ଥିଲେ ଯେତେ ନର ନାରୀ ତହିଁ ଥିଲେ ଯେତେ ନର ନାରୀ। ଝଡ଼ି ପୋକ ପରି ଧରା ତଳେ ତେବେ ଝଡ଼ିଲେ ମଣିଷ ଦଳ ଦଳ ଛାତିକି ଲାଲରେ ରଞ୍ଜିତ ହେଲା ଜାଲିଆନା ବାଘ ଭୂଇଁ ତଳ ଜାଲିଆନା ବାଘ ଭୂଇଁ ତଳ। କ୍ଷିପ୍ତ ବ୍ୟଥିତ ପଞ୍ଜାବ ସାରା ଉଚ୍ଚେ ତୋଳିଲା ପ୍ରତିବାଦ ସରକାର ତହୁଁ ହୁଙ୍କାର ଦେଲା ନ୍ୟାଯ୍ୟ ନୁହେଁ ଅପରାଧ ନ୍ୟାଯ୍ୟ ନୁହେଁ ଅପରାଧ। ପଞ୍ଜାବ ସାରା ରଣଭୂଇଁ ହେଲା ଯୁଦ୍ଧ ଆଇନ ହେଲା ଜାରି ପଥେ ପଥେ ଘୁରି ଫୌଜ କୁଦିଲେ ବେଇଜତ ହେଲେ ନର ନାରୀ ବେଇଜତ ହେଲେ ନର ନାରୀ। ସମନ ପରାଏ ଦମନର ଲୀଳା ଚଳାଇଲା ଆମ ସରକାର ପରିଶେଷ ଯେଉଁ ପ୍ରତିକାର ହେଲା ତାହାର ନା କି ପ୍ରତିକାର ତାହାର ନା କି ପ୍ରତିକାର। ବହୁ ଦିନ ପରେ ସେଇ କଥା ଶୁଣି ଜଳି ଜଳି ମୁହିଁ ଛାତି ତଳେ ଉଦାମ ମୁହିଁ ଗୁଳି ବସାଇଛି ସେଇ ଓଡ଼ାୟାର ଛାତି ପରେ ସେଇ ଓଡ଼ାୟାର ଛାତି ପରେ। ଏଥିପାଇଁ ଆଜି କିଏ ଦାୟୀ ଅତ୍ୟାଚାରୀ କି ହତ୍ୟା କରି ମୁଁ ହୋଇଅଛି ଖୁନି ଆତତାୟୀ ହୋଇଅଛି ଖୁନି ଆତତାୟୀ। ଜାଗିଥିଲା ଯେଉଁ ବହ୍ନିର ଲୀଳା ପଞ୍ଚ ନଦୀର ମାଟି ପରେ ନୟନରେ ତାହା ଦେଖିନଥିଲି ମୁଁ ଶୁଣିଥିଲି ଖାଲି ଶ୍ରବଣରେ ଶୁଣିଥିଲି ଖାଲି ଶ୍ରବଣରେ। ପରଥମ କରି ଶୁଣିଲି ଯେଦିନ ହୋଇଗଲି ମୁହିଁ ସତେ ଜଡ ଜଡ଼ ତାକୁ ମୋର କମ୍ପିତ କରି ଉତ୍ଥଳି ଉଠିଲା ମହାଝଡ଼ ଉତ୍ଥଳି ଉଠିଲା ମହାଝଡ଼। ଅଜ୍ଞାତେ ଆସି କିଏ କରିଦେଲା ପଥେ ପଥେ ମୋର ଗତିରୋଧ ବିଦ୍ୟୁତ ସମଚିତେ ସ୍ଫୁରିଲା ପ୍ରତିଶୋଧ ଖାଲି ପ୍ରତିଶୋଧ ପ୍ରତିଶୋଧ ଖାଲି ପ୍ରତିଶୋଧ। ଉନ୍ମାଦ ସମ ଛୁଟିଗଲି ମୁହିଁ ଜାଲିଆନା ବାଗ ଅଞ୍ଚଳେ ଉତ୍କଟ ଏକ ଉଦ୍ବେଗ ମୁହିଁ ଅନୁଭବ କଲି ଅନ୍ତରେ ଧୋଇଲାଣି ସେଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରି ଝର ଦେଖାଗଲା ମୋତେ ପ୍ରାନ୍ତର ଛାତି ତାଜାର କତରେ ଜର ଜର ତାଜାର କତରେ ଜର ଜର। ଉନ୍ମାଦ ପରି ଶୋଇଲି ମାଟିରେ ତାର ତଳେ ଯେଉଁ ଲାଭା ଥିଲା ବହ୍ନିତା ପରେ ଭରିଦେଲା ମୋର ସ୍ପନ୍ଦିତ ଶିରା ଉପଶିରା
स्पंदित शिरा उपशिरा चमकी उठी मु से पथर धूलि बोली हेली मोर देहमय जली गला मोर मर्म भीतर दुसह बड़ दुसह माटीरु मुठाए घेनी संभ्रमे चुपुड़िली मुई जोर करी रक्तर रागे करताल मोर लोहित होइला जबापरी लोहित होइला जबापरी केउठु धोइबी एही दाग मोर केउठु धोइबी करताल धोई पारिबस केउ सतलेज सिंधु झलम नदी जल शपथ कले मु थरी थरी धोइबी नाही मु एहा तो मोहर रही थाउ एहा एही परी रही थाउ एहा एही परी काही रे होइबो मन बोध विद्युत समचित स्फुरिला प्रतिशोध खाली प्रतिशोध प्रतिशोध खाली प्रतिशोध दुर्गम एई महानगरीर राजप्रतिनिधि सभा घरे गोपने पशी मु गुली बसाई सेई ओडायर छाती परे सह सह प्राण बदल रे आजि नेई अछि सेई एक प्राण मातृभूमिर इज्जत लागि जहा जीवन रे अछि साधी आम सरकार चक्षुरे मुहि आततई मुहि अपराधी आततई मुहि अपराधी सन्मुखे मोर फासी काठ सन्मुखे मोर फासी काठ मृत्युरे आजि शुणाउछि मोर जन्म माटीर जय पाठ जन्म माटीर जय पाठ जन्म माटीर जय पाठ।